ଫୁଲାନ୍ତେ ଯାଇଥିଲ କୋଉଠିକି ଫୁଲାନ୍ତେ ଫୁଲ ଆଣିଥିଲ କ'ଣ ପାଇଁ ଫୁଲ ଆଣିଛ ଶନିମେଳା ହବ ଆଜି ଶନିମେଳା ହବ ହଉ ଯାଅ ଫୁଲ ନେଇକି ଆଉ ଆସ ମୁଁ ଫୁଲ ଗୁନ୍ଥି ଦେବି ମାଳ କରିଦେବି ଫୁଲ ନେଇକି ଆସିବ ଆମର ଆଜି ଆଜି ଆମର ଶନିମେଳା ପୂଜା ହବ ଆମେ ଏଠି ସବୁ ସାମଗ୍ରୀ ରଖିସାରିଲୁ ଠାକୁରଙ୍କ ଜିନିଷ ସବୁ ଏଠି ଅଛି ଆମର ଖଇ ଇଏ ଅଛି ଫଳ ଏଠି ଫଳ ଅଛି ଇଏ ଠାକୁରଙ୍କ ଜିନିଷ ଏଥିରେ ମୋ ପଇଡ଼ କଳସ ଏ ଶନିମେଳାଙ୍କ ଦୀପ ଏଠି ଫୁଲ ଅଛି ମୋ ଝିଅ ଆହୁରି ଫୁଲ ଆଣିବାକୁ ଯାଇଛି ଏଠି ନନା ଆସେ ପୂଜା ହବ ସନ୍ଧ୍ୟାବେଳକୁ ଏଠି ଆମ୍ବ ଡାଳ କଦଳୀ ଏଠି ନଡ଼ିଆ ଅଛି ଏଠି ମୁଁ ରଖିଛି ଏଇ ଦଳୁଥିଲି ଛେନା ତାକୁ ପୁରା ଦଳି ଦେଇଛି ଏବେ ଖାଲି ଛେନା ଯେଉଁ ସିରା କରିକି ସେ ସିରାରେ ପକେଇବି ଝିଅ ବସି କଣ କରୁଛ ମାମା ନନା ଆସିଲେ ପୂଜା ହବ ପଳେଇ ଆସ ଆଉ ଯାଅ ଫୁଲ ନେଇକି ଆସିବ ମୋ ଝିଅ ବହୁତ ଖୁସି ରସଗୋଲାଟା କରିବି ମୁଁ ଏବେ ଆଗତର ଦୋଳିକି ରଖିଦେଇଥିଲି ଏବେ ଗୋଲ ଗୋଲ ଖାଲି କରିବି ଏଇ ସାଇଜ୍ର କରିବି ଗ୍ୟାସ୍ ଅନ୍ କରିବି ମୁଁ ପାଣି ଦେଉଛି ଚିନି ପକେଇଦେବି ଗୁଜୁରାତି ଆମର ଗୋଟେ ବି ଫାଟି ନାହିଁ ଏହାକୁ ଭଲ ଭାବରେ ମୁଁ ଚକଟି ଦେଇଥିଲି ଧୀରେ ଧୀରେ ସେମିତି ଟିକେ ଫୁଟିବ ଚନ୍ଦନ ପୃଥିବୀତାନ୍ ଓଂ ଉଦିତଣ ସଂକାଶ ଜବା କୁସୁମ ନିବ ଶ୍ରୀମନ୍ତ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଢି ସମର୍ପ ନିର୍ମଳ ଗୁରମେ ଦେବ ଗଣପତ ଦୀପଞ୍ଚ ଦେବତା ଭ୍ୟାଂ ସ୍ୱାହା ଓଂ ଗଣପତ ଦୀପଞ୍ଚ ଦେବତା ମମ ପୂଜା ଗୃହରେ ବିନିଯୋଗ ଓଂ ଗଣପତ ଦୀପଞ୍ଚ ଦେବତା ରୂପ ସକ୍ଷ ଗୋଦାବରୀ ସରସ୍ୱତୀ ନର୍ମଣେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧ କୁରୁ ଗୁରୁକ୍ଷେତ୍ର ଗୋବିନ୍ଦ ସୀତାପତି ସୁନ୍ଦର ଭଦ୍ରାୟ ରାମଚନ୍ଦ୍ରାୟ ଐଦଂ ରାମାୟ ମମ କୃଷ୍ଣାୟ ବାସୁଦେବାୟ ଓଂ ଇନ୍ଦ୍ରାଗଞ୍ଜ ମନ ରୁତା ବରୁଣା ନୀଳ ଧମା ଦୀପା ଶଙ୍କର ପଦ୍ମ ଜୋନି ସ୍ୱ ନମାନ୍ତୁ ପାନ୍ତୁ ସର୍ବଦା ସ୍ୱାଧୀନ ଇନ୍ଦ୍ରାଗଞ୍ଜ ପାଳେ ବ୍ୟ ସ୍ୱାହା।
केतव नवग्रह आदि शांति होंतु स्वाहा अस्तुमे ओम शनि महाग्रहाय नमः ओम राहु महाग्रहाय नमः ओम केतु महाग्रहाय नमः तव चरणमन्द प्राप्तये सचंदन पुष्पाणि समर्पयामि अथ यजमानस्य तथा सहपरिवारस्य सर्वभिनमस्तु सर्वायो संतुष्टा वरदो भवन्तु ओम शांति मृत्युहरणं सर्वकारि निवारणं कृपत्वा शिरसा शिरधायते अकाल मृत्युहरणं सर्वकारि सर्वकारि निवारणं ଆମେ ସମସ୍ତେ ଯଦି ଭୋଗ ଖାଉଛୁ ରସଗୋଲା ଯୋଉ ବନେଇଥିଲି ଭୋଗ ହେଲା ଆଉ ଅଳ୍ପ ସମସ୍ତେ ଗୋଟେ ଗୋଟେ ଖାଇଲେ ଆମେ ସମସ୍ତେ ମିଶିକି ଭୋଗ ଖାଇଦେଉ।